ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଉଛି, ମୁଁ ଯେଉଁ ଛୋଟ ଛୋଟ ଆଳୁ ରହୁଛି, ସେ ଛୋଟ ଆଳୁରେ ଆଜି ବନେଇଛି ଆଳୁଦମ। ତ ପ୍ରାୟ ସମସ୍ତଙ୍କର ଛୋଟ ଆଳୁ ଗୁଡ଼ାକ ରହିଯାଉଥିବ। ତ ମାନେ ସେଗୁଡ଼ାକ କାଟିବା ପାଇଁ ଟିକେ କାହାକୁ ବି ଭଲ ଲାଗେନି। ତ ମୁଁ ସେଇଥିପାଇଁ ଏଇଟା ଛୋଟ ଆଳୁରେ ଗୋଟେ ମୁଁ ଆଳୁଦମ ବନେଇଛି। ଆପଣମାନେ ଚାହିଁଲେ ବି ବିନା ପିଆଜ ରସୁଣରେ ଏଇଟା ବନେଇ ପାରିବେ। ତ ଏଠି ମୁଁ ଆଳୁଦମ ବନେଇବା ପାଇଁ ନେଇଯାଇଛି କିଛି ଆଳୁ। ଦେଖନ୍ତୁ, ପୁରା ଛୋଟ ଛୋଟ ଆଳୁ ନେଇଯାଇଛି। ତ ଆଳୁକୁ ଭଲସେ ଧୋଇକି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ଗୋଟେ କପ୍ ପାଣି ଦେଇକି ତାକୁ ଦୁଇଟା ସିଟି ଦେବା ପାଇଁ ଛାଡ଼ିଦେବା। ତାପରେ ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ହାଲକା ତେଲ ଦେଇକି ଗରମ ହେଲା ପରେ ଏଠି ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ପାଞ୍ଚରୁ ଛଅଟା କାଜୁ। ତ ଆପଣମାନେ ଚାହିଁଲେ ବି ପିଆଜ ରସୁଣକୁ ସ୍କିପ୍ କରିପାରିବେ। ଆଉ ଏଠି ମୁଁ କିଛି ଗୋଟା ମସଲା ବି ନେଇଯାଇଛି। ଆଉ ତାପରେ ଦୁଇଟା ଟମାଟୋକୁ କାଟିକି ଦେଲି ଆଉ ଗୋଟେ ଛୋଟ କିନା ନଡ଼ିଆ କୋରା ଦେଲି। ନଡ଼ିଆ କୋରା ଦେବା ଦ୍ୱାରା ଗ୍ରେଭିଟା ବହୁତ ଥିକ୍ ହେବ ଆଉ ଭଲ ଟେଷ୍ଟି ବି ଲାଗିବ। ତ ଏଠି ଦେଖନ୍ତୁ, ମୋର ମସଲା ବହୁତ ଭଲସେ ଭାଜି ହେଇଗଲାଣି। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ତା ଭିତରେ ଏପଟେ ମୋର ଆଳୁର ସିଟି ବି ଦୁଇଟା ଆସି ସାରିଲାଣି। ତ ଏବେ ସିଟି ବାହାର କରିସାରିଲା ପରେ, ତ ପ୍ରେସର୍ କୁକର୍ର ଗ୍ୟାସ୍ ଯାଇ ସାରିଲା ପରେ ଏବେ ମୁଁ ଗୋଟେ ବାଉଲ୍କୁ କାଢ଼ି ଦେଉଛି ସବୁ ଆଳୁ ଥଣ୍ଡା ହେବା ପାଇଁ। ଯେହେତୁ ମୁଁ ଜଲ୍ଦି ଜଲ୍ଦିରେ ବନାଉଛି, ଏପଟେ ଆମର ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ଆଳୁ ବହୁତ ଗରମ ଅଛି। ତ ମୁଁ ଗୋଟେ ଫୋର୍କ ସାହାଯ୍ୟରେ ଏମିତି ଆଳୁକୁ ଧରିକି ତା'ର ଚୋପା ସବୁ ଛଡ଼େଇ ଦେଇଛି। ଆପଣମାନେ ବି ବହୁତ ଇଜିଲି ଏମିତି ଗରମ ଆଳୁରୁ ଚୋପା ଛଡ଼େଇ ପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଆଳୁରୁ ଚୋପା ଛଡ଼େଇ ସାରିଲା ପରେ ସେ ଫୋକ୍ ସେମ୍ ଫୋକ୍ରେ ଏବେ ମୁଁ ଟିକେ ସବୁ କଣା କରିଦେଉଛି। କଣା କଲେ ଆଳୁ ଭିତରକୁ ବହୁତ ଭଲସେ ମସଲା ଯିବ। ତ ଏବେ ଆଳୁରୁ ଚୋପା ଛଡ଼େଇ ସାରିଲା ଭିତରେ ଏପଟେ ମୋର ମସଲା ବି ବହୁତ ଭଲସେ ଥଣ୍ଡା ଯାଇଥିଲା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାରକୁ ନେଇଯାଇଛି। ତାକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା, ମାନେ ପୁରା ସ୍ମୁଥ୍ ବନେଇବେ, ଯେମିତି କିଛି ମସଲା ଗୋଟା ରହିଯିବନି। ଯେହେତୁ ଗରମ ମସଲା ହେରିକା ପଡ଼ିଛି, ତ ଆପଣ ଟିକେ ବେଶୀ ଡେରି ଯାଏଁ ଗ୍ରାଇଣ୍ଡରକୁ ଜାରକୁ ଚଲାଇବେ, ତ ପୁରା ସ୍ମୁଥ୍ ହେଇଯିବ। ତ ମସଲାକୁ ବାଟି ସାରିଲା ପରେ ଏପଟେ ମୁଁ ସେଇ ସେମ୍ ପ୍ୟାନ୍ରେ କିଛି କିଛି ତେଲ ଦେଇକି ଏବେ ଆଳୁକୁ ଆଡ଼୍ କରିଦେଲି। ସେଇ ଆଳୁରେ ମୁଁ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଏବେ ଭାଜୁଛି, ଯାହାଫଳରେ ଆଳୁଟା ଆପଣ ଖାଇଲା ବେଳେ ଅଲଣା ଲାଗିବନି, ତା ଭିତରକୁ ଲୁଣଟା ପଶିବ। ତ ଆଳୁ ଭାଜି ସାରିଲା ପରେ ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ତେଲ ଗରମ ହେଲା ପରେ ଶୁଖା ଗୁଣ୍ଡ ମସଲା ସବୁ ଦେଇଦେଲି। ତ ଶୁଖା ଗୁଣ୍ଡ ମସଲା ଦେଇ ସାରିଲା ପରେ ଏ ଯେଉଁ ଆମେ ପେଷ୍ଟଟା ବନେଇକି ରଖିଥିଲେ, ସବୁ ମସଲାକୁ ଏବେ ମୁଁ ଆଡ଼୍ କରିଦେଲି। ତ ଏବେ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଆମେ ଏବେ କଷିବା। ତ ଯେଉଁ ସେ ଜାର୍ରେ ଯେତିକି ବି ଯାହା ଲାଗିଥିଲା, ମୁଁ ଅଧା କପ୍ ପାଣି ଦେଇକି ବି ଆଡ଼୍ କରିଦେଲି। ତ ଏବେ ମୁଁ ଲୁଣ ଦେଇନଥିଲି ମସଲାରେ, ଏବେ ମୁଁ ଲୁଣ ଆଡ଼୍ କଲି। ତାପରେ ତାକୁ ମୁଁ 5ରୁ 7 ମିନିଟ୍ କଷିଲା ପରେ ଦେଖନ୍ତୁ, ତେଲ ହାଲକା ହାଲକା ଛାଡ଼ି ଆସିଲାଣି। ତ ତେଲ ଛାଡ଼ି ଆସିଲା ପରେ ଏବେ ମୁଁ ଆଳୁ ଆଡ଼୍ କଲି। ତ ଆଳୁକୁ ଆମେ ବି ସେମ୍ ସେମିତି 4ରୁ 5 ମିନିଟ୍ କଷିବା। ତ 4ରୁ 5 ମିନିଟ୍ ହେଇସାରିଲା ପରେ ଏବେ ମୁଁ ଏଠି ପାଣି, ଗୋଟେ କପ୍ ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବେ। ତ ପାଣି ଆଡ଼୍ କରିସାରିଲା ପରେ ଏଠି ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଛି। ତାପରେ ତାକୁ କଭର୍ ହେବା ପାଇଁ, ତାକୁ ଆମେ କଭର୍ ହେଇକି କୁକ୍ ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ତ 10ରୁ 15 ମିନିଟ୍ ହେଇସାରିଲା ପରେ ଏଠି ଆସିକି ମୁଁ କଭର୍ ଉଠେଇକି ଦେଖୁଛି, ମାନେ ଏତେ ସୁନ୍ଦର ସ୍ମେଲ୍ ଆସୁଛି, ପୁରା ଘର ସାରା ମହକି ଯାଉଥିଲା ତା'ର ଆଳୁଦମର ବାସ୍ନାରେ। ବାସ୍ନା ବି ଯେମିତି ହେଉଛି, ଦେଖା ବି ଯାଉଛି ସେମିତି ପୁରା ସୁନ୍ଦର। ତ ଆପଣମାନେ ଏତେ ଇଜି ୱେରେ ଥରେ ବନେଇକି ଟ୍ରାଏ କରନ୍ତୁ ମୋ ରେସିପି, ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିବେ। ଆଉ ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ଦିଶୁଛି ମୋର, ଟେଷ୍ଟି ଦିଶୁଛି ଆଳୁଦମ। ଆଉ 15ରୁ 20 ମିନିଟ୍ ଭିତରେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଆଳୁଦମ। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। Bye bye.